ନମସ୍କାର, ମୁଁ ତପସ୍ୱିନୀ ଶତପଥୀ ଆପଣଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। କୁହାଯାଏ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯଦି ଏହା ଠିକ୍, ତେବେ କ'ଣ ପାଇଁ ଦିନକୁ ଦିନ ଗଣମାଧ୍ୟମର କର୍ମକର୍ତ୍ତାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି? କ'ଣ ପାଇଁ ପ୍ରତିଦିନ ଗଣମାଧ୍ୟମର କର୍ମକର୍ତ୍ତାମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେବା ପାଇଁ ପଡ଼ୁଛି? ତେବେ ଦେଖାଯାଏ, ଦୀର୍ଘ 5 ବର୍ଷ ଧରି ଭାରତରେ ଅନେକ ସାମ୍ବାଦିକମାନଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରାଯିବାର ଧମକ ମଧ୍ୟ ଦିଆଯାଇଛି। ତେବେ ସତ୍ୟକୁ ତଣ୍ଟି ଚିପି ହତ୍ୟା କରିଦେବା ପାଇଁ ଏବଂ ସତକୁ ସବୁଦିନ ଲୁଚେଇ ଦେବା ପାଇଁ ଏହା କିଛି ଲୋକଙ୍କର ପ୍ରୟାସ ନୁହଁ ତ? ଏହା ଗଣମାଧ୍ୟମର କର୍ମକର୍ତ୍ତା ତଥା ସାମ୍ବାଦିକମାନଙ୍କୁ ଏକ ପ୍ରକାର ଧମକ ନୁହଁ ତ? ଯଦି ଦେଖାଯିବ, ତେବେ ଓଡ଼ିଶାର କେନ୍ଦ୍ରାପଡ଼ାରେ ଗତ କିଛି ଦିନ ତଳେ ଜଣେ ସାମ୍ବାଦିକଙ୍କୁ ଜଣେ ଲେଡି କନେଷ୍ଟବଳ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ମାସ୍କ ନ ପିନ୍ଧିଥିବା ଲୋକଙ୍କଠୁ ଫାଇନ୍ ଆଦାୟ କରିଥିବା ପୋଲିସ କିପରି ନିଜେ ମାସ୍କ ପିନ୍ଧି ନାହାନ୍ତି, କାଳେ ଏହି ସତ୍ୟ ପଦାକୁ ଆସିଯିବ, ସେଥିପାଇଁ ଔଷଧ ବିକଳରେ ତାଟିଆ କାମୁଡ଼ିଲା ପରି ଲେଡି କନେଷ୍ଟବଳ ଜଣକ ସାମ୍ବାଦିକଙ୍କ ଗାଲକୁ ଚାପୁଡ଼ା ମାରିଥିଲେ ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଯଦି ପ୍ରତିଦିନ ଏହିପରି ଭାବରେ ସାମ୍ବାଦିକମାନେ, ଗଣମାଧ୍ୟମର କର୍ମକର୍ତ୍ତାମାନେ ଆକ୍ରୋଶର ଶିକାର ହୁଅନ୍ତି, ତେବେ ସାମ୍ବାଦିକତା ପ୍ରତି ଆଉ କାହାର ରୁଚି ରହିବ ତ? ଆମେମାନେ ପ୍ରତିଦିନ ଟିଭି, ରେଡ଼ିଓକୁ ଅନେଇ ବସିଥାନ୍ତି, କେତେବେଳେ ସମ୍ବାଦ ପରିବେଷଣ ହେବ, କେତେବେଳେ ଆମେ ଖବର ଜାଣିପାରିବା। ତେବେ ସାମ୍ବାଦିକମାନଙ୍କର ଏହି ଉପରେ ଏହିପରି ପ୍ରକାର ଅତ୍ୟାଚାର ସେମାନଙ୍କୁ ଏହି ସାମ୍ବାଦିକତାରୁ ଦୂରେଇ ରଖିବନି ତ? ଯେତେବେଳେ ବର୍ଷା, ବାତ୍ୟା, ଶୀତକୁ ଖାତିର ନ କରି ସାମ୍ବାଦିକ ତଥା ଗଣମାଧ୍ୟମର କର୍ମକର୍ତ୍ତାମାନେ ସବୁବେଳେ ନିଜର କର୍ତ୍ତବ୍ୟ କରିବା ପାଇଁ ନିଜ ଜୀବନକୁ ଖାତିର ନ କରି ଆଗକୁ ଆଗେଇ ଆସିଥାନ୍ତି ଆମ ସମାଜକୁ ଖବର ଯୋଗାଇବା ପାଇଁ, ଯେତେବେଳେ ବନ୍ୟା, ବାତ୍ୟା ପରି ପ୍ରାକୃତିକ ଦୁର୍ବିପାକ ସମୟରେ ଆମେ ନିଜେ ଘରେ ରହି ଟିଭି, ରେଡ଼ିଓ, ମୋବାଇଲ ଉପରେ ନଜର ରଖିଥାନ୍ତି, କେତେବେଳେ ସମ୍ବାଦ ପରିବେଷଣ ହେବ ଏବଂ ଆମେ ଘଟଣା ସମ୍ପର୍କରେ ଜାଣିପାରିବା, ତେବେ ସେହି ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। କିଛି ସମୟରେ ଦେଖିବାକୁ ମିଳେ, ସାମ୍ବାଦିକ ତଥା ଗଣମାଧ୍ୟମର କର୍ମକର୍ତ୍ତାମାନଙ୍କୁ କିଛି ମୁଷ୍ଟିମେୟ ବାହୁବଳୀ ଏବଂ ବିତ୍ତଶାଳୀ ଲୋକମାନେ ସତ୍ୟ ଘଟଣାକୁ ଦବାଇ ଦେବା ପାଇଁ, ଛପାଇ ଦେବା ପାଇଁ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ବି ଦେଇଛନ୍ତି। ଏହିସବୁ ବହୁତ ଘଟଣା ଆମ ନଜରକୁ ଆସିଛି। ତେବେ ଏହିସବୁ ଘଟଣାରୁ ଦେଖିଲେ ଜଣାପଡ଼େ, ସାମ୍ବାଦିକମାନଙ୍କ ଉପରେ ଏବଂ ଗଣମାଧ୍ୟମର କର୍ମକର୍ତ୍ତାମାନଙ୍କ ଉପରେ ଦିନକୁ ଦିନ ଏହିପରି ନିର୍ଯାତନା, ଏହିପରି ଅତ୍ୟାଚାର ବଢ଼ି ବଢ଼ିବାରେ ଲାଗିଛି। ଆମ ଭାରତ ପରି ଏକ ଶାନ୍ତିପ୍ରିୟ ଦେଶରେ ଅଶାନ୍ତି ସୃଷ୍ଟି କରୁଛି। ଜଣାଯାଉଛି, ବୋଧେ କୌଣସି ସତ୍ୟ ଘଟଣାକୁ ଲୁଚେଇ ରଖିବା ପାଇଁ, ତାକୁ ତଣ୍ଟି ଚିପି ଦେବା ପାଇଁ ଏହାର ପ୍ରୟାସ ଚାଲିଛି ଏବଂ ସାମ୍ବାଦିକମାନଙ୍କୁ ପରୋକ୍ଷ ଭାବରେ ଧମକ ଦିଆଯାଉଛି ସତ୍ୟଠାରୁ ଦୂରେଇ ରହିବା ପାଇଁ। ଯଦି ଏହିପରି ଭାବରେ ଚାଲେ, ତେବେ ଆମ ଭାରତବର୍ଷରୁ ସତ୍ୟ ଦିନେ ଲୋପ ପାଇଯିବ, ନ୍ୟାୟ ଲୋପ ପାଇଯିବ। ଆମ କାନୁନର ଆଖିରେ ଯେଉଁ ପଟି ବନ୍ଧା ହୋଇଛି, ତାହା ସବୁଦିନ ସେଇ ପଟି ହୋଇ ହିଁ ରହିଯିବ। ସତ୍ୟର ଘଟଣା କେବେ ସାମ୍ନାକୁ ଆସିପାରିବ ନାହିଁ। ତେବେ ଆପଣମାନଙ୍କୁ ମୋର ଅନୁରୋଧ, ଗଣମାଧ୍ୟମ ହେଉଛି ଗଣମାନଙ୍କର ମାଧ୍ୟମ, ଆମମାନଙ୍କର ମାଧ୍ୟମ। ତେଣୁ ଗଣମାଧ୍ୟମର ସମସ୍ତ କର୍ମକର୍ତ୍ତା ଏବଂ ସାମ୍ବାଦିକମାନଙ୍କର ଆତ୍ମସମ୍ମାନ ଏବଂ ସୁରକ୍ଷା ନିମନ୍ତେ ଆମ ସମସ୍ତଙ୍କୁ ଆଗେଇ ଆସିବାକୁ ପଡ଼ିବ। ଆଜ୍ଞା ହଁ, ସବୁବେଳେ ମନେ ରଖିଥିବେ, ଯଦି ଆମେ ଆମର ସତ୍ୟକୁ, ଆମର କଥାକୁ, ଆମର ମନର କଥାକୁ ଅନ୍ୟ ଆଗରେ ପ୍ରକାଶ କରିପାରୁଛନ୍ତି, ତାହା କେବଳ ଗଣମାଧ୍ୟମର ମାଧ୍ୟମରେ। ଆଉ ଯଦି ସେ ଗଣମାଧ୍ୟମକୁ ହତ୍ୟା କରାଯାଏ, ତେବେ ଆମେ ସମସ୍ତେ ପୁଣି ଥରେ ସେ ଅନ୍ଧାର କୋଠରୀ ଭିତରକୁ ଚାଲିଯିବା। ପୁଣି ଥରେ ସେ ଅଜ୍ଞାନ ଅନ୍ଧକାର ଭିତରେ ଆମେମାନେ ହଜିଯିବା। ତେବେ ମୋର ଅନୁରୋଧ, ଗଣମାଧ୍ୟମ ପ୍ରତି ହେଉଥିବା ଏହିପରି ନିର୍ଯାତନାକୁ ବନ୍ଦ କରାଯାଉ। To see more and more video, kindly share and subscribe my channel. Thank you.